ଦିନେ ଦିନେ ଏ ଡାକ୍ତରଖାନା ବା ଏ ସ୍ୱାସ୍ଥ୍ୟ କେନ୍ଦ୍ର ଭୂତଖାନାରେ ପରିଣତ ହବ। ତାଙ୍କ ମାରିକି ବସୁଛନ୍ତି ଯୋଉଠି ଲୋକଙ୍କ ଦ୍ୱାରା ଜିତିଥିବା କର୍ପୋରେଟ। 20,000 ବିଶିଷ୍ଟ ଏ ଗାଁ, ଏ ଗାଁ ହେଉଛି ଭୁବନେଶ୍ୱର ମ୍ୟୁନିସିପାଲିଟିର ସବୁଠାରୁ ବଡ଼ ଗାଁ। ଗୋଟିଏ ଗାଁ ଗୋଟିଏ ୱାର୍ଡ଼, ଦୁଇଟା ମୌଜା ହୋଇଥାଇପାରେ, ବଡ଼ ଗାଁ ଗୋଟିଏ ଗାଁ ହେଉଛି ଗୋଟିଏ ୱାର୍ଡ଼। ଏଠି ଗୋଟିଏ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, କେବଳ ଏ ୱାର୍ଡ଼ବାସୀ ନୁହଁ, ଏ ୱାର୍ଡ଼କୁ ଲାଗିକି ପାଖାପାଖି 2 ପଞ୍ଚାୟତର ଲୋକ ମଧ୍ୟ, ସେ କୁହା ହଉ, କଣ୍ଟିଲ ହଉ, ବିରିବନ୍ଧ ହଉ, ଓରକଳ ହଉ, ପ୍ରଧାନ ସାହି ହଉ, ତେଣୁ ଏ ପାଞ୍ଚ ଗାଁ ହଉ, ଏ ପାଖାପାଖି ଲୋକ ମଧ୍ୟ ଏଇ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥାନ୍ତି, କାରଣ ଏଇଟା ପାଖ ତାଙ୍କୁ ହୁଏ। ଆପଣମାନେ ଦେଖିଛନ୍ତି ବଡ଼ ବଡ଼ ସହରରେ ବଡ଼ ବଡ଼ ମେଡ଼ିକାଲ ସହିତ ଆଖପାଖରେ ଛୋଟ ଛୋଟ ସ୍ୱାସ୍ଥ୍ୟ କେନ୍ଦ୍ର ଏଇଥିପାଇଁ ଥାନ୍ତି, ସେଠି ବଡ଼ ବଡ଼ ହସ୍ପିଟାଲରେ ବହୁତ ଡକ୍ଟର ଥିଲେ ବି ବହୁତ ପେସେଣ୍ଟ ଯେହେତୁ ହୁଅନ୍ତି, ତେଣୁ ଛୋଟ ଛୋଟ ରୋଗୀଙ୍କ ପାଇଁ ବା ଛୋଟ ଛୋଟ ରୋଗୀଙ୍କ ପାଇଁ ଏଇଭଳି ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ସରକାର ସବୁ ରାଜ୍ୟରେ ସବୁଆଡ଼େ ଏଇଭଳିଆ ବ୍ୟବସ୍ଥା ଥାଏ। କିନ୍ତୁ ଦୁଃଖର ବିଷୟ, ଇଏ ବହୁତ ପୁରୁଣା 20-25 ବର୍ଷର ସ୍ୱାସ୍ଥ୍ୟ କେନ୍ଦ୍ର, ଡକ୍ଟର 8 ଆସୁଛନ୍ତି ବୋଲି ସରକାର ଘୋଷଣା ନାମ କରିଛନ୍ତି, ନା ମଧ୍ୟ ସେଠି ପ୍ରିଣ୍ଟିଂ କରିଛନ୍ତି ଲୋକଙ୍କୁ ବା ସାଧାରଣ ରୋଗୀଙ୍କୁ ସେବା ଯୋଗାଇବା ପାଇଁ ଏଇ ଡାକ୍ତର ଆସିବେ ବୋଲି ମଧ୍ୟ ଘୋଷଣା ନାମରେ ରହିଛି, କିନ୍ତୁ କୌଣସି ଗୋଟିଏ ବି ଡକ୍ଟର ରେଗୁଲାର ଆସୁନାହାନ୍ତି। ଏବଂ ଯେଉଁ 8 ନାଁ ଘୋଷଣା କରିଛନ୍ତି, ତା ଦେହରୁ ଜଣେ କିମ୍ବା 2 କେତେବେଳେ ଇଚ୍ଛା ହେଲେ ଆସୁଛନ୍ତି, ପ୍ରତିଦିନ 50 ଏବଂ 100 ରୋଗୀ ଏଠୁ ଫେରିକି ଯାଉଛନ୍ତି। ତେଣୁ କେଉଁଠି କୋଣନା କେଉଁଠି ସରକାରଙ୍କ ପାଖରେ ପ୍ରଶ୍ନ, ଆପଣଙ୍କର ଯେଉଁ ସ୍ୱାସ୍ଥ୍ୟ ସେବା, ମୌଳିକ ସେବା ଯୋଗାଇବା ପାଇଁ ଆପଣ ବଡ଼ ବଡ଼ ଆଡ଼ଭର୍ଟାଇଜ୍ ଦେଉଛନ୍ତି, ତା'ର ଆଡ଼ଭର୍ଟାଇଜ୍ର ନଗ୍ନ ନବୁନ। ଆପଣ ଦେଖନ୍ତୁ, ଏଠୁ ମୁଖ୍ୟମନ୍ତ୍ରୀଙ୍କ ଘର ମାତ୍ର 1 କିଲୋମିଟର, ଏଠି ଯିଏ ପ୍ରତିନିଧିତ୍ୱ କରୁଛନ୍ତି ଶ୍ରୀଯୁକ୍ତ ଅଶୋକ ପଣ୍ଡାଙ୍କ ଘର ମଧ୍ୟ 1 କିଲୋମିଟର, ଟିକେ ଆସିକି ଦେଖିକି ଯାଆନ୍ତୁ। ତ ଯଦି ଆପଣମାନେ ପ୍ରତିନିଧିତ୍ୱ କରୁଛନ୍ତି, 2 ଥର ମନ୍ତ୍ରୀ ହେଲେଣି ଏବଂ ମୁଖ୍ୟମନ୍ତ୍ରୀଙ୍କ ଘର 1 କିଲୋମିଟର, ଯଦି ମୁଖ୍ୟମନ୍ତ୍ରୀଙ୍କର ଘରଠାରୁ 1 କିଲୋମିଟର ଦୂରରେ ସ୍ୱାସ୍ଥ୍ୟ ଅବସ୍ଥା ବା ସାଧାରଣ ଲୋକ ସ୍ୱାସ୍ଥ୍ୟ ପାଇବା ପାଇଁ ବଞ୍ଚିତ ହେଉଛନ୍ତି, ତାହେଲେ ସରକାର ରହିବ କ'ଣ ପାଇଁ, ଏ ମନ୍ତ୍ରୀ ରହିବେ କ'ଣ ପାଇଁ, ଏ ମୁଖ୍ୟମନ୍ତ୍ରୀ କ'ଣ ପାଇଁ? ମୋ ପ୍ରଶ୍ନ, ଯଦି ଆମେ ଭୋଟ ନେଲେଣି 5-5 ଥର 24 ବର୍ଷର ସରକାର, ସାଧାରଣ ଲୋକଙ୍କୁ ଆମେ ମୌଳିକ ସମସ୍ୟା ଦେଇପାରୁନାହିଁ, ସାଧାରଣ ଲୋକଙ୍କୁ ଆମେ ସେବା ଯୋଗାଇ ପାରୁନାହିଁ, କେବଳ ପେପର ଆଉ ଟିଭି ମାଧ୍ୟମରେ ବଡ଼ ବଡ଼ ଆଡ଼ଭର୍ଟାଇଜ୍ ମାରି ଭାରତ ବର୍ଷର ସର୍ବଶ୍ରେଷ୍ଠ ସ୍ୱାସ୍ଥ୍ୟ ଯୋଗାଇବାରେ ଓଡ଼ିଶା ସରକାର କେବଳ ଏତିକିରେ ସୀମିତ ରହିଯିବା? ଆମେ ଯେଉଁଟା ପ୍ରାକ୍ଟିକାଲ କଥା, ଯେଉଁ କଥାରେ ସାଧାରଣ ଲୋକ ଆଶ୍ୱସ୍ତି ଲାଭ କରିବ, ଗୋଟିଏ ମାଆ ଦୌଡ଼ିକି ଆସୁଛି ତାର ଛୋଟ ପିଲାକୁ ଧରିକି ଆସିଲା ବେଳକୁ ଏଠି ଡକ୍ଟର ନାହାନ୍ତି, କ'ଣ ଅବସ୍ଥା ହେଉଥିବ ସେ ମାଆର? ଗୋଟିଏ ଯୁବକ ଆକ୍ସିଡେଣ୍ଟରେ ଯେତେବେଳେ ଆସିଲା, ଏଠି ପହଞ୍ଚିଲା ବେଳକୁ ସାମାନ୍ୟ ବ୍ୟାଣ୍ଡେଜ୍ କରିବାକୁ ମଧ୍ୟ ଏଠି ଡକ୍ଟର ନାହାନ୍ତି, ତେଣୁ କି ଅବସ୍ଥା, କ'ଣ ସେବା ଆପଣ ଯୋଗାଉଛନ୍ତି? ଯଦି ମୁଖ୍ୟମନ୍ତ୍ରୀଙ୍କ ଘର ପାଖରୁ 1 କିଲୋମିଟର ଦୂରରେ ଏଇ ଅବସ୍ଥା, ଦୂର ଦୂରନ୍ତାରେ କ'ଣ ଅବସ୍ଥା ହେଉଥିବ? ତେଣୁ କେବଳ ସୀମିତ ପ୍ରଚାର ପ୍ରସାରରେ ସୀମିତ ଏ ସରକାର, ସାଧାରଣ ଲୋକ ମଧ୍ୟ ଚେତିଲେଣି ଏ କଥାକୁ, ଏ କଥାକୁ ଭୋଗୁଥିବା 24 ବର୍ଷ ଧରି ମୋର ଗ୍ରାମବାସୀମାନେ ଏବଂ ମୋ ଗାଁକୁ ଲାଗିକି ଯେଉଁମାନେ ଅଲଗା ପଞ୍ଚାୟତର 2 ପଞ୍ଚାୟତର ଗ୍ରାମବାସୀମାନେ, ଏ କଥାକୁ ନିଶ୍ଚିତ ଭାବେ ଆଗାମୀ ଦିନରେ, ଆଜି ତ ଆମେ ସତ୍ୟାଗ୍ରହ ଆନ୍ଦୋଳନ କରୁଛୁ, ଏଠାର କର୍ପୋରେଟର ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ସରକାର ଏଠି ଡକ୍ଟର ଯୋଗାଇ ଦେଲେ ନାହିଁ, ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ମୁଁ କହୁଛି, ଆମେ ଏଠି ତ 72 ଘଣ୍ଟାର ଆନ୍ଦୋଳନ ଡାକରା ଦେଇଛୁ, ତା ସତ୍ତ୍ୱେ ଯଦି ସରକାର ନ ଶୁଣିଲେ ତାହେଲେ ନିଶ୍ଚିତ ଭାବେ କେବଳ ଏ ଅଞ୍ଚଳ ନୁହଁ, ଏ ଅଞ୍ଚଳର ପାଖାପାଖି ଅଞ୍ଚଳକୁ ନେଇକି ଏକ ବଡ଼ ଆନ୍ଦୋଳନ ଗଢ଼ିତୋଳା। ଆଜ୍ଞା, ଦେଖନ୍ତୁ, ଗୋଟେ ମଣିଷର ମୌଳିକ ସୁବିଧା କ'ଣ ଅଛି? ଖାଦ୍ୟ, ବସ୍ତ୍ର ଆଉ ତା'ର ସ୍ୱାସ୍ଥ୍ୟ। ଯଦି ଆମେ ଖାଦ୍ୟ ଆଉ ବସ୍ତ୍ର ସମସ୍ତଙ୍କ ପାଖରେ ଅଛି, ସରକାର ଯୋଗାଇଛନ୍ତି, ଆମେ ସରକାର ମାନେ କହୁଛନ୍ତି ଯେ ଆମେ ସବୁ ଯୋଗାଇଛୁ, କିନ୍ତୁ ମଣିଷ ତା'ର ନିଜ ପରିଶ୍ରମ ବଳରେ ଖାଦ୍ୟ ବସ୍ତ୍ର ଇଏ ସବୁ ଏକାଠି କରୁଛି, କିନ୍ତୁ ଯେଉଁ ସ୍ୱାସ୍ଥ୍ୟ ସରକାର କହୁଛନ୍ତି ଆମେ ଯୋଗାଇଛୁ, କିନ୍ତୁ ସେ ସ୍ୱାସ୍ଥ୍ୟ ଯୋଗାଇବାରେ ବର୍ତ୍ତମାନ ସକ୍ଷମ ନୁହନ୍ତି। ମୋ ପାଖରେ ଏଠି ଜଣେ ବସୁଛନ୍ତି, ବର୍ତ୍ତମାନ ସିଏ ଆସିଥିଲେ, ତାଙ୍କର ଦେହ ଖରାପ ଅଛି, ସେ ଆସିଥିଲେ ଦେଖିବା ପାଇଁ, କିନ୍ତୁ ଡାକ୍ତର ନାହାନ୍ତି। ବାରମ୍ବାର ଅଭିଯୋଗ ପରେ ମାନେ ସବୁ ଜାଗାରେ ଯାଇକି ଆମେ କହିଲା ପରେ ବି ଯେଉଁ ଜାଗାରେ ଆମେ କହିଲେ, ଆମେ ଭାବୁଥିଲୁ ଯେ ନାଇଁ, ସେ ତାଙ୍କ
थ्रुए से डॉक्टर आसवे कि संभवपर हो पारे बर्तमान से सरकार अक्षम मु तो कह बोधे पांड्यान बोधे नवीन पट्टनायक पुओ हो कि बोधे आज मैंने सब हत्या बस वर्तमान से ही सब ये खेल कर सब ये कम कर आज बीजेपी केमी न आसब आमी न कर सब बोधे ये सब मानने परिणाम हो प्रत्येक बीजेपी जो जो क्षेत्र में आसी आप देखते जो जो सेक्टर मैंने आम कॉर्पोरेटर भाई भी मैंने से सही वार्ड में कि प्रॉब्लम क्रिएट होज्ञा नहीं आज्ञा आज्ञा मुझे डेवलपमेंट कह भी आम कमिश्नर सर को धन्यवाद देवी मेयर मैम को धन्यवाद देवी जे सी डेवलपमेंट मैंने रास्ता घाटे गुड़ा करछंती स्वास्थ्य सेवा नहीं किंतु कि जिनस रोचे मानने गोटे हज पोखरी मुझे बारंबार दु वर्ष होगा कम्प्लेन करापे सत्ते से जिनस भी हो पारे कमिश्नर सर एवं आसिक बहुत कहला रिक्वेस्ट कलापुर एवं विजिट करी गले। जदि आपणक आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।